ବାହାଘର ପରେ ମଉଳିଗଲା ସୁଖରେ ଘର ସଂସାର କରିବାର ଆଶା। ସ୍ୱାମୀଙ୍କ ଦୁର୍ଘଟଣା ପରେ ବନ୍ଦ ହୋଇଗଲା ରୋଜଗାରର ବାଟ। କେମିତି ସ୍ୱାମୀଙ୍କ ଚିକିତ୍ସା ହେବ, କେମିତି ଘର ଚଳିବ ତାକୁ ନେଇ ଚିନ୍ତା। ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ତୁଳଙ୍ଗ ପଞ୍ଚାୟତର ଶାରଦା ପ୍ରସନ୍ନ ରଣା ଏବେ ଶଯ୍ୟାଶାୟୀ। ଦୋକାନରୁ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ଶାରଦା। ପରେ ପକ୍ଷାଘାତରେ ଶିକାର ହୋଇଗଲେ ଶଯ୍ୟାଶାୟୀ। ଅର୍ଥ ଅଭାବରୁ ଚିକିତ୍ସା ସାଜିଛି ବାଧକ। ସ୍ୱାମୀଙ୍କ ଚିକିତ୍ସା ପାଇଁ ସରକାର ଓ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି ପତ୍ନୀ ଶୁଭସ୍ମିତା ସାହୁ। ଆମର ବାହାଘରର ଗୋଟେ ବର୍ଷ ପରେ ମୋ ସ୍ୱାମୀଙ୍କର ସଡ଼କ ଦୁର୍ଘଟଣାରେ ମେରୁଦଣ୍ଡର ହାଡ଼ ଭାଙ୍ଗିଯାଇଛି ଆଉ ସେ ଏବେ ଶଯ୍ୟାଶାୟୀ ଅଛନ୍ତି। ନା ହାତରେ ଖାଇପାରୁଛନ୍ତି, ନା ପାଦରେ ଚାଲି ବି ପାରୁଛନ୍ତି, ନା ନିଜେ ଉଠିକି ନିଜେ ଉଠି ପାରୁଛନ୍ତି। ବହୁତ ଭାଙ୍ଗି ପଡ଼ିଛନ୍ତି ଆଉ କାହିଁକି ନା ଆମର ଅର୍ଥର ଅଭାବ ଅଛି, ଯେଉଁଥିପାଇଁ ଆମେ ଭଲ ଡକ୍ଟର ଦେଖେଇ ପାରୁନୁ। ତାଙ୍କୁ ବହୁତ କଷ୍ଟ ହଉଛି। ମୁଁ ପ୍ରଶାସନ ଆଉ ସରକାରଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି କି ସେ ମୋ ସ୍ୱାମୀଙ୍କୁ ଭଲ ଡକ୍ଟର ଦେଖେଇଲେ, ଭଲ ଡକ୍ଟର ପ୍ରତି ନେଇ ଦେଖେଇଲେ ସେ ଭଲ ହେଇପାରିବେ। ଆଉ ମୋର ଏଇଟା ଆଶା ଅଛି, ମୋ ଶଙ୍କା ସିନ୍ଦ୍ରକୁ ରକ୍ଷା କରନ୍ତୁ, ମୋ ସ୍ୱାମୀଙ୍କୁ ଭଲ କରିଦିଅନ୍ତୁ। ଶାରଦା ଶଯ୍ୟାଶାୟୀ ହେବାରୁ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ଶାରଦାଙ୍କ ମା' ଲକ୍ଷ୍ମୀପ୍ରିୟା ତୁଳଙ୍ଗ ଅଙ୍ଗନବାଡ଼ିରେ ସହାୟିକା ଭାବେ କାର୍ଯ୍ୟରତ। ଲକ୍ଷ୍ମୀପ୍ରିୟାଙ୍କ ଅର୍ଥରେ ଯେନ୍ତେନ୍ ଚଳିଯାଉଛି ପରିବାର। ଯେଉଁଠି ଦୁଇ ଓଳି ଖାଇବା ପାଇଁ ସଂଘର୍ଷ କରିବାକୁ ପଡ଼ୁଛି, ସେଠି ଚିକିତ୍ସା କଥା ଚିନ୍ତା କରିବାକୁ ସାହସ ବି ହେଉନି। ମୁଁ 3 ବର୍ଷ ହେଲା ସଡ଼କ ଦୁର୍ଘଟଣାରେ ପଡ଼ି ମେରୁଦଣ୍ଡ ଆଘାତ ସମସ୍ୟା ଯୋଗୁଁ ମୁଁ ବର୍ତ୍ତମାନ ଶଯ୍ୟାଶାୟୀ ହୋଇଅଛି। ତେଣୁ ଆମର ଆର୍ଥିକ ଅବସ୍ଥା ନଥିବାରୁ ଆମେ କୌଣସି ଭଲ ଡକ୍ଟରଙ୍କ ପାଖରେ ଦେଖେଇ ପାରୁନାହୁଁ କି କୌଣସି ଔଷଧ ଖାଇପାରୁନାହୁଁ। ମୁଁ ସରକାରଙ୍କୁ ଏତିକି ନିବେଦନ ବା ହାତ ଯୋଡ଼ି ଅନୁରୋଧ କରୁଛି, କୌଣସି ସହୃଦୟ ବ୍ୟକ୍ତି ଯଦି କିଛି ଆମକୁ ସାହାଯ୍ୟ କରନ୍ତେ, ଆମେ ଭଲ ଡକ୍ଟରଙ୍କୁ ଦେଖେଇ ଔଷଧ ଖାଇ ମୁଁ ଭଲ ହୋଇପାରନ୍ତି। 3 ବର୍ଷ ହେଲାଣି ମୋ ପୁଅ ଆକ୍ସିଡେଣ୍ଟରେ ପଡ଼ିକିରି ଶଯ୍ୟାଶାୟୀ। ତାପରେ ଆମେ ବହୁତ ଗରିବ ଘର, ଆମେ ବହୁତ ପଇସା ଖର୍ଚ୍ଚ କଲୁଣି ଆଉ କୌଣସି ଭଲ ହେବାର ସହଯୋଗ ନାହିଁ। ବଡ଼ ଡକ୍ଟର ଦେଖିବାକୁ କହୁଛନ୍ତି, ଆମର ତ ପଇସା ଅଭାବ, ଆଉ କ'ଣ କରିବୁ। ଆମକୁ ଟିକିଏ ସରକାର ସାହାଯ୍ୟ ବି ଆମେ ଆଜି ଯାଇ କିଛି ପାଇନୁ। ଆମକୁ ଟିକିଏ ସରକାର ଯଦି ସାହାଯ୍ୟ କରନ୍ତେ ସିଏ ଭଲ ହିଁ ଉଠନ୍ତା। ସରକାର କିଛି ସହାୟତା ଯୋଗାଇ ଦେଲେ ଶାରଦାଙ୍କ ଚିକିତ୍ସା ହୋଇପାରନ୍ତା ବୋଲି କହିଛନ୍ତି ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।